शिवाय। ଗାଁଟିର ନାଁ ଥିଲା ବିଦ୍ୟାପୁର। ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ଗାଁଟିର ପରିବେଶ ଥିଲା ଖୁବ୍ ମନଲୋଭା। ପାହାତିଆର କୋଇଲିର କୁହୁ କୁହୁ ଶବ୍ଦ ଠାରୁ ଆରମ୍ଭ କରି ଖରାବେଳର ଝିଙ୍କାରୀର ଡାକ, ଗାଁ ଦାଣ୍ଡ ଦେଇ ଚାଲି ଯାଉଥିଲା ବେଳେ ସେଇ ଗାଈର ହମ୍ବାରଡ଼ି ଏବଂ ସଞ୍ଜବେଳର ସେଇ ଚଢ଼େଇର ସ୍ୱର ମଧ୍ୟ ଏହି ଗାଁରେ ଶୁଣିବାକୁ ମିଳେ। ବିଲ ଏବଂ ବାଡ଼ିର ସବୁଜତା ରଙ୍ଗରେ ପରିପୂର୍ଣ୍ଣ ଥିଲା ଏହି ଗାଁଟି। ସତେ ଯେପରି ଲାଗୁଥିଲା ଦୂରରୁ ମାଟି ମାଟି ଏକ ସବୁଜ ରଙ୍ଗର ଶାଢ଼ୀଟିଏ ପିନ୍ଧିଛି। ରାତି ସମୟରେ ବେଙ୍ଗର ସେଇ କେଁ କଟର ଶବ୍ଦ ରାତ୍ରିର ନିଦ୍ରାକୁ ଆହୁରି ମଧ୍ୟ ମଧୁମୟ କରିଦେଉଥାଏ। ଏହି ଗାଁଟିରେ ରହୁଥିଲେ ପ୍ରାୟ 1200 ଗ୍ରାମବାସୀ। ଗ୍ରାମବାସୀ ମଧ୍ୟରୁ ଚିଣ୍ଟୁ ଏବଂ ପପୁ ଦୁଇ ଜଣ ଥିଲେ ଖୁବ୍ ଘନିଷ୍ଠ ବନ୍ଧୁ। ଚିଣ୍ଟୁ ଏବଂ ପପୁ ପିଲାବେଳର ଖୁବ୍ ଭଲ ସାଙ୍ଗ ଥିଲେ। ଥରେ ଗାଁରେ ଚିଣ୍ଟୁ ଏବଂ ପପୁ ଖେଳୁଥିବା ସମୟରେ ଦେଖିଲେ ଗାଁରେ ଏକ ଗାଢ଼ା ମଧ୍ୟରେ ଶ୍ୟାମବାବୁଙ୍କର ଗାଈଟି ପଡ଼ିଯାଇଛି। ଏହା ଦେଖି ସେ ଗାଁ ଲୋକମାନଙ୍କୁ ଡାକି ଏସବୁ ବିଷୟରେ କହିଥିଲେ। ଗାଁ ଲୋକ ଯେତେ ଚେଷ୍ଟା କଲେ ମଧ୍ୟ ସେ ଗାଈଟିକୁ ଉପରକୁ ଉଠାଇ ପାରିନଥିଲେ। ଶେଷରେ ଗାଁରେ ପଞ୍ଚୁ ମହାଜନ ନାମକ ଏକ ବ୍ୟକ୍ତି ଆସି କହିଥିଲେ, ଏ କାମ ଆମ ଦ୍ୱାରା ହେବ ନାହିଁ। ଚିଣ୍ଟୁ ଏବଂ ପପୁ ଏକଥା ଶୁଣି ବହୁତ ମନ ଦୁଃଖ କରିଥିଲେ, କାରଣ ସେ ଜାଣିଥିଲେ ଏ ଗାଈଟି ହେଲା ଶ୍ୟାମ ବାବୁଙ୍କର। ଶ୍ୟାମ ବାବୁ ଶାରୀରିକ ଅକ୍ଷମ ମଧ୍ୟ ଥିଲେ। ତାଙ୍କର ଗୋଟେ ଗୋଡ଼ ନଥିଲା। ସେ ନିଜ ଜୀବିକା ନିର୍ବାହ ପାଇଁ ଏ ଗାଈଟି ଉପରେ ନିର୍ଭର କରି ଚଳୁଥିଲେ। ଗାଈଟି ସେ ଗାଢ଼ାରେ ରହି 3 ଦିନ ପର୍ଯ୍ୟନ୍ତ ନିଜ ଜୀବନ ସହ ସଂଘର୍ଷ କରିବାକୁ ଲାଗିଲା। 3 ଦିନ ପରେ ସେ ଗାଁଟିରେ ଗାଈଟିର ମଲା ଖବର ମଧ୍ୟ ଖେଳି ଯାଇଥିଲା। ଗାଈଟିର ମଲା ଖବର ପାଇ ଚିଣ୍ଟୁ ଏବଂ ପପୁ ଦୁହେଁ ବହୁତ ମନ ଦୁଃଖ କରିଥିଲେ। ଏମିତି 2 ବର୍ଷ ବିତିଗଲା ପରେ ଥରେ ଗାଁକୁ ସହରର ଏକ ଗାଡ଼ି ଆସି ବିଲହୁଡ଼ା ବାଟ ଦେଇ ଗାଁ ମଝିକୁ ଆସୁଥାଏ। ଗାଡ଼ିଟି ବିଲହୁଡ଼ାର ତଳକୁ ଖସି ଯାଇଥିଲା। ଗାଁ ଲୋକ ସେଠାରେ ପହଞ୍ଚି ଗାଡ଼ିଟିକୁ ଉପରକୁ ଉଠାଇବାକୁ ଲାଗିଲେ। ବହୁତ ଚେଷ୍ଟା କଲା ପରେ ମଧ୍ୟ ସେ ଗାଡ଼ିଟିକୁ ରାସ୍ତା ଉପରକୁ ଉଠାଇ ପାରିନଥିଲେ। ଚିଣ୍ଟୁ ଏବଂ ପପୁ ସେଠାରେ ରହି ସବୁକିଛି ନଜର କରୁଥାନ୍ତି। ଗାଁର କିଛି ବ୍ୟକ୍ତି କହିଲେ, ସେ କାର୍ଯ୍ୟ ଆମ ଦ୍ୱାରା ହେବ ନାହିଁ। ଏକଥା କହି ସମସ୍ତ ଗ୍ରାମବାସୀ ସେଠାରୁ ନିଜ ନିଜ କାମରେ ଗୋଟିକ ପରେ ଗୋଟେ ଚାଲିବାକୁ ଲାଗିଲେ। ଚିଣ୍ଟୁ ଏବଂ ପପୁ ଚାହିଁଥିଲେ ମଧ୍ୟ ସେ କିଛି କରିପାରିନଥାନ୍ତେ, କାରଣ ସେମାନେ ଥିଲେ ବୟସରେ ଖୁବ୍ ସାନ। ଏହି ଘଟଣାଟି ମଧ୍ୟ ବିତି ଯାଇଥାଏ ଆଉ ଗୋଟିଏ ବର୍ଷ। ଖରା ଛୁଟି ସମୟ ଥାଏ। ଚିଣ୍ଟୁ ଏବଂ ପପୁ ଦୁହେଁ ମିଶି ଗାଁ ଠାରୁ ଅଳ୍ପ କିଛି ଦୂରରେ ଫୁଟବଲ ଖେଳିବାକୁ ଲାଗିଥାନ୍ତି ଏକ ଖେଳ ପଡ଼ିଆରେ। କେତେବେଳେ ଚିଣ୍ଟୁ ପପୁକୁ ଫୁଟବଲ ପାସ୍ କରୁଥାଏ ତ କେତେବେଳେ ପପୁ ଚିଣ୍ଟୁକୁ ଫୁଟବଲଟିକୁ ପାସ୍ କରିଥାଏ। କିଛି ସମୟ ଖେଳିଲା ପରେ ଚିଣ୍ଟୁ ହଠାତ୍ ଫୁଟବଲଟିକୁ ଜୋରସେ କିକ୍ କରିଦେବା ଦ୍ୱାରା ବଲ୍ଟି ଯାଇ ଏକ ଗାଢ଼ାରେ ପଶି ଯାଇଥିଲା। ବଲ୍ଟିକୁ ଆଣିବାକୁ ଯାଇ ପପୁ ସେ ମଧ୍ୟ ଦୁର୍ଭାଗ୍ୟବଶତଃ ଗାଢ଼ାରେ ପଡ଼ିଯାଇଥିଲା। ପପୁର ଗାଢ଼ାରେ ପଡ଼ିଯାଇଥିବା ଦୃଶ୍ୟ ଦେଖି ଚିଣ୍ଟୁ ବହୁତ ଡରି ଯାଇଥିଲା। ପପୁ ସେ ଗାଢ଼ା ଭିତରୁ ବଞ୍ଚାଅ ବଞ୍ଚାଅ ମଧ୍ୟ ଚିଲଉଥାଏ। ଚିଣ୍ଟୁ ଶରୀରରେ ବହୁତ ଦୁର୍ବଳ ଏବଂ ପତଳା ଥାଏ। ସେପଟେ ପପୁ ଶରୀରରେ ଖୁବ୍ ସବଳ ଏବଂ ମୋଟା। ଚିଣ୍ଟୁ ପପୁକୁ ସେ ଗାଢ଼ା ଭିତରୁ ବାହାର କରିବା ଅସମ୍ଭବ ଥିଲା। ଚିଣ୍ଟୁ ପ୍ରଥମେ ପପୁକୁ ଗାଢ଼ରୁ ଉଠାଇବାକୁ ଯାଇ ନିଜର ହାତଟିକୁ ବଢ଼ାଇବାକୁ ଲାଗିଲା, କିନ୍ତୁ ଦୁହିଁଙ୍କ ମଧ୍ୟରେ ଦୂରତା ଖୁବ୍ ଅଧିକ ଥିଲା। ଖାଲି ସେତିକି ନୁହେଁ, ଚିଣ୍ଟୁର ଡାକ ମଧ୍ୟ ଶୁଣିବାକୁ ଆଖପାଖରେ କେହି ନଥାନ୍ତି। ଚିଣ୍ଟୁ କ'ଣ କରିବ କିଛି ଉପାୟ ପାଉନଥାଏ। ଭାରି ବିଚଳିତ ହୋଇଯାଉଥାଏ ଚିଣ୍ଟୁର ମନଟି। ହଠାତ୍ ଚିଣ୍ଟୁର ନଜର ପଡ଼ିଲା ଦୂରରେ ଥିବା ଏକ ଦଉଡ଼ିଟି ଉପରେ। ସେ ଦୌଡ଼ି ଯାଇ ସେ ରସିଟିକୁ ଆଣି ପପୁ ଆଡ଼କୁ ଫୋପାଡ଼ି ଦେଇ ପପୁକୁ କହିଲା, ତୁ ଏ ରସିଟିକୁ
ଧରେ ମୁଁ ଉପରକୁ ତତେ ଟାଣିଦେବି। ପପୁ ପାଖରେ ଉପରକୁ ଉଠିବାକୁ କୌଣସି ଉପାୟ ନଥାଏ। ସିଏ ଆଖି ବନ୍ଦ କରି ଚିଣ୍ଟୁ ଉପରେ ଭରସା କରି ରସିଟିକୁ ଧରି ନିଜେ ମଧ୍ୟ ଉପରକୁ ଉଠିବାକୁ ଚେଷ୍ଟା କରିଥାଏ। ରସିଟି ବହୁତ ଦିନ ତଳର ହୋଇଥିବାରୁ ରସିଟି ଖତରା ହୋଇଯାଇଥାଏ ଏବଂ ଦମ୍ଭହୀନ ମଧ୍ୟ ହୋଇଯାଇଥାଏ। ପପୁର ଓଜନ ବହୁତ ଅଧିକ ହୋଇଥିବାରୁ ଚିଣ୍ଟୁର ହାତରୁ ଦୌଡ଼ିଟି ଟାଣି ଟାଣି ରକ୍ତ ମଧ୍ୟ ବାହାରିବାକୁ ଲାଗିଥାଏ। ପ୍ରାୟ 10 ମିନିଟର ସଂଘର୍ଷ ପରେ ଚିଣ୍ଟୁ ପପୁକୁ ଉପରକୁ ଟାଣି ଦେଇଥିଲା। ସେମାନେ ବହୁତ ଖୁସି ହୋଇ ପରସ୍ପର ମଧ୍ୟରେ କୋଳାକୋଳି ମଧ୍ୟ ହୋଇଥିଲେ ଏବଂ ତୁରନ୍ତ ସେ ଗାଁକୁ ଯାଇ ଏସବୁ କଥା କହିଥିଲେ। ମାତ୍ର ଗାଁ ଲୋକ ତାଙ୍କ କଥାକୁ ଶୁଣି ହସରେ ଉଡ଼ାଇ ଦେଇଥିଲେ ଏବଂ କହିଥିଲେ ଏମାନେ ମିଛ କହୁଛନ୍ତି ବୋଲି। ଗାଁ ଲୋକଙ୍କର ଏପରି ପ୍ରତିକ୍ରିୟା ଦେଖି ଚିଣ୍ଟୁ ଏବଂ ପପୁ ଖୁବ୍ ରାଗି ଯାଇଥିଲେ। ଗୋଟେ ପାର୍ଶ୍ୱରେ ଥିଲେ ଚିଣ୍ଟୁ ପପୁ ଓ ଅନ୍ୟ ପାର୍ଶ୍ୱରେ ଥିଲେ ଗାଁ ଲୋକ। ଦୁହିଁଙ୍କ ମଧ୍ୟରେ ଖୁବ୍ ଯୁକ୍ତିତର୍କ ମଧ୍ୟ ହେବାକୁ ଲାଗିଲା। ସେମାନେ ନିଷ୍ପତ୍ତି ନେଲେ ଗାଁର ସବୁଠାରୁ ପୁରୁଣା ଲୋକ ଯିଏକି ନ୍ୟାୟ ବିଚାର କରନ୍ତି, ଦାସ ଅଜା, ବୟସ ଥିଲା 93, ସେ ହିଁ ବିଚାର କରିବେ ସେମାନେ ମିଛ କହୁଛନ୍ତି ନା ସତ କହୁଛନ୍ତି। ଦାସ ଅଜା ଚିଣ୍ଟୁ ପପୁଙ୍କର କଥା ମଧ୍ୟ ଶୁଣିଲେ ଏବଂ ଗ୍ରାମବାସୀଙ୍କ କଥା ମଧ୍ୟ ଶୁଣିଲେ ଏବଂ ସବୁକିଛି ଶୁଣିସାରିଲା ପରେ ଦାସ ଅଜା କହିଥିଲେ ଚିଣ୍ଟୁ ଏବଂ ପପୁ ଯାହା କହୁଛନ୍ତି ସବୁ ସତ କହୁଛନ୍ତି। ଦାସ ଅଜାଙ୍କ ଏଇଭଳି ପ୍ରତିକ୍ରିୟା ଦେଖି ଗାଁ ଲୋକ ବହୁତ ଆଶ୍ଚର୍ଯ୍ୟ ହୋଇଥିଲେ ଏବଂ ଏହାର ପ୍ରମାଣ ମଧ୍ୟ ମାଗିଥିଲେ। ଦାସ ଅଜା ତାଙ୍କୁ ଖୁବ୍ ସରଳ ଭାଷାରେ ବୁଝାଇ ଦେଇଥିଲେ। ଚିଣ୍ଟୁ ଯେତେବେଳେ ପପୁକୁ ଉପରକୁ ଟାଣୁଥାଏ ତାକୁ ଏଇ କଥାଟି କହିବାକୁ କେହି ନଥିଲେ କି ତୋ ଦ୍ୱାରା ଏଟା ହେବ ନାହିଁ। ଖାଲି ସେତିକି ନୁହେଁ, ତାକୁ ଏହି କଷ୍ଟ କାମଟିରେ ବାଧା ଦେବାକୁ ମଧ୍ୟ ଦୂର ଦୂର ଯାଇ କେହି ନଥିଲେ। ଯାହାର ପ୍ରମାଣ ହେଉଛି ରସିଟି ଟାଣିବା ସମୟରେ ତା ହାତରେ ପଡ଼ିଯାଇଥିବା ସେହି ଦଉଡ଼ିର କଟା ଦାଗଟି। ଗାଁ ଲୋକ ଅଜାଙ୍କ ବିଚାରରେ ଖୁବ୍ ସନ୍ତୁଷ୍ଟ ହୋଇ ଏକ ନୀତି ଶିକ୍ଷା ମଧ୍ୟ ପାଇଥିଲେ ଏବଂ ପରେ ପରେ ଚିଣ୍ଟୁକୁ ସମ୍ମାନିତ ମଧ୍ୟ କରିଥିଲେ।